ବଦଳିବ ଲକ୍ଷ୍ମୀ ବସ୍ ଯୋଜନାର ନାଁ, ମୁଖ୍ୟମନ୍ତ୍ରୀ ବସ୍ ସେବା ହେବ ନୂଆ ନାଁ। ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ସରକାର ପରିବର୍ତ୍ତନ ପରେ ଅନେକ ସ୍ଥାନରେ ବନ୍ଦ ଥିଲା ଲକ୍ଷ୍ମୀ ବସ୍ ସେବା, ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା। ବଦଳିବ ଲକ୍ଷ୍ମୀ ବସ୍ ଯୋଜନାର ନାଁ, ମୁଖ୍ୟମନ୍ତ୍ରୀ ବସ୍ ସେବା ହେବ ନୂଆ ନାଁ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC गुरुकुल गोठपाटना भुवनेश्वर।